Già siamo sovrappoliti, siamo che non riconoscere. E se non vediamo, chi mana bramo, tutti ci parla cosmo, se ho rinnovo giovano. E se non vediamo, chi mana bramo, e se non vediamo, chi mana bramo, tutti ci parla cosmo.
ସମୟ ହେଲାଣି ଯାଏ ମୋ ମାତା ପିତାକୁ ମେଳାରେ ମାଗି ମୁଁ ଚାଲି ଯିବି ଘର ଭ୍ରମଣ କରିବା ପାଇଁ। ହଁ ହଁ ମୁଁ ଯାଏ ଚାଲିଯାଏ। सर्वमंगल हुए तो उठापन मदन अरे भगवान आज हेउछि राखी पूर्णिमा आज राखी पूर्णिमा रे এই ভরি संपर्क गड़ी खाई हाँ हाँ आओ तब भरी तोते खोजुथिबो राखी पूर्णिमा रे राखी वाला तिलो मोबाइल को राखी बांधी रे हाँ हेलो से मो ऊपर सिटी बाबा अरे माँ हाँ अरे बाका मदा कौन दे बेटा अरे तो भोर पर डाकुची हाँ एते समय होइला काहे जाइतिला जे आज राखी पूर्णिमा होई जाइला कोठी जाइतिला जे एते समय कोची भाई उठी जा आज राखी पूर्णिमा तो राखी बांधी वाली मोका तो सुनुछु हां सुनुछि भाई तो होई मोका माता छु हां अभिमान करबिना काहे की अरे आज पर राखी पूर्णिमा हां बहुत कोई पहली कहेंगे भाई मेरे भाई उसना पड़ा हां तेरे राखी पूर्णिमा आसला हां भाई कसी बाने ये रखा थे वो itu rakyat itu wakaf
ଯାଏ ମୋର ରକ୍ଷା ଭାଇ ହଁ ଭଉଣୀ ଭାଇ ଭଉଣୀ ଆସୁଛି ଜାନା ଗାଏ ପାଗଳା ହଁ ଭଉଣୀ ଦେଖି ଆମର ରାଜି ମିଳନା अरे माँ Bapak, bukan aku lagi mandi. Dalam teras jauh lagi. अरे बाबा बोला ବାପା तो भोले का को राखी बांधीना का दे दे रे बापा ହଁ ଭଉଣୀ हाँ, ରାକ୍ଷୀ ପାଉନା हाँ, lagi mana? ରାକ୍ଷୀ ପାଉନା କେତେ ଦେବାକୁ ପଡିବ ଯେ Ini kamu? ହଁ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। 10 ତାହେଲେ ଏ ନିଅ 20,000 ଟଙ୍କା ହଁ, ହଁ ଇ, ତୁମେ ଗୁଳି କରୁଛ? ନିଶ୍ଚୟ ଭଉଣୀ ଇ, ଭଉଣୀ ତୁଥିରେ ନା? ସେ ମୋ 20,000 ଟଙ୍କା ଦରକାର ନାହିଁ ଭାଇ। ତୋ ମୁହଁରେ ସୁନ୍ଦରୀ କରି ମୁଁ ଆଜି ଥଣ୍ଡା ହେଇଗଲି। ନା ଭଉଣୀ ହଁ ଭାଇ, ରାକ୍ଷୀର ପାଉଣା ତ ଯେମିତି ହେଲେ ବି ନେବାକୁ ପଡିବ ନା ଆରେ ହଁ ଭଉଣୀ ଭାଇ, ତାହେଲେ ନିଅ ଭଉଣୀ ଭାଇ, ଭଉଣୀ ହେଲେ ରାକ୍ଷୀ ବାନ୍ଧିବା ସତ ହେଲା। ନିଶ୍ଚୟ ତୋତେ ଗୋଟେ କଥା କହୁ। କହୁନା କହୁନା କହିବି କହୁନା କହିବାକୁ ଡର ମାରୁଛି ମୁଁ। କାହିଁକି ନା ଭାଇ, ମୁଁ ତ ଭାଇ ହଁ, ଭାଇ ପାଖରେ କହିବାକୁ କିଏ ସତରେ କହିଦେବି। ହଁ ସତରେ କହିଦେବି ନା? କହୁନା ଭାଇ, ମୁଁ ସେ ଫୁଲ ଉଦ୍ୟାନ ଯିବାକୁ ଚାହେଁ।
ମୁଁ ଆସିଥିଲି ଏ ଫୁଲବନ ଭ୍ରମଣ କରିବା ପାଇଁ ଯାଇ ସେଠାରେ ମୁଁ ବିଶ୍ରାମ ନେଇଥିଲି। ସତରେ ହଁ ଏ ଯୁବକ କହ ତ ସେ ପୁରସ୍କାରକୁ ଭ୍ରମଣ କରି ଆସିଥିଲା ହଁ ଆଉ ଏଇ ଆମ ମନ୍ଦିର ବେଳାରେ ଶୋଇପଡ଼ିଥିଲା। ହଁ ରବିର ଦେଇପାରିବ ଆପଣଙ୍କ ପରିଚୟ? ମୋ ପରିଚୟ ଠିକ ଅଛି ତାର ଶୁଣନ୍ତୁ ମୋ ପରିଚୟ। ମୁଁ ହଉଛି ଏ ସବର କୁଳର ଗୋଟେ ସବର ପୁଅ। ମୋ ନାଁ ହଉଛି ଚନ୍ଦ୍ରହାସ। ତୁମ ନାଁ ହେଉଛି ଚନ୍ଦ୍ରହାସ? ହଁ ଏ ତୁମ ନାଁ ଯେମିତି ନା ତୁମ ଦେଖିବାକୁ ଠିକ ସେମିତି ଲାଗୁଛ ମୋ ମ। ବାପାଙ୍କ ନାଁ ହଉଛି ସବର ବିଶ୍ୱବସୁ। ସତରେ ହଁ ତାହେଲେ ତୁମ ସହର ପୁଅ। ମୁଁ ହଉଛି ସବର ପୁଅ। ଆରେ ତୁମ ପରିଚୟ ଦେଇ ଏ ମୋ ମନ ପ୍ରାଣକୁ ସନ୍ଦେହ ଦୂର କର। ମୋ ପରିଚୟ? ମୋ ପରିଚୟ? ତୁମ ପରିଚୟ ଶୁଣିଆ ତୁମ ପରିଚୟ? ଶୁଣ ମୋ ପରିଚୟ। ଆରେ ରସିକ ବୀର ନାମ ରବିଶର କୁନ୍ତଳ ବଳେ ଭରା। ହଁ ଶୁଣ ମୋ ପରିଚୟ। ଆରେ ରସିକ
ତମେ ମଧ୍ୟ ମୋ ପରିଚୟ ପାଇଲ ମୁଁ ମଧ୍ୟ ତମ ପରିଚୟ ପାଇଲି ଠିକ ଅଛି ତାହେଲେ ମୁଁ ଆସୁଛି ଚାଲିଯିବ ହଁ ସତରେ ଚାଲିଯିବ ସତରେ ଚାଲିଯିବି ମତେ ଛାଡ଼ି ଚାଲିଯିବ ତମକୁ ଛାଡ଼ି ଚାଲିଯିବି ସତରେ ଚାଲିଯିବ ହଁ ମୁଁ ଯିବି ମୋ ରାଜ୍ୟ ଆସୁଛି ଆସୁଛି ହଁ ଚାଲିଯିବ ହଁ ସତରେ ଚାଲିଯିବ ସତରେ ଯାଉଛି ଆସୁଛି ବାବା ତାକୁ କେମିତି କରି ବୁଝେଇବି ତାକୁ ଭଲ ପାଉଛି ବୋଲି ରହି ଯାଏ ରସି